ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବି ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଆସିଷ୍ଟାଣ୍ଟ ପଦବୀ ନିମନ୍ତେ 926 ସ୍ଥାନ ଖାଲି ଅଛି, ଯେଉଁଥିରୁ ଅହମ୍ମଦାବାଦ ପାଇଁ 19, ବାଙ୍ଗାଲୋର ପାଇଁ 21, ଭୋପାଳ ପାଇଁ 42, ଭୁବନେଶ୍ୱର ପାଇଁ 28, ଚଣ୍ଡିଗଡ଼ ପାଇଁ 35, ଚେନ୍ନାଇ ପାଇଁ 67, ଗୌହାଟୀ ପାଇଁ 55, ହାଇଦ୍ରାବାଦ ପାଇଁ 25, ଜୟପୁର ପାଇଁ 37, ଜମ୍ମୁ ପାଇଁ 13, କାନପୁର ଓ ଲକ୍ଷ୍ନୌ ପାଇଁ 63, କୋଲକାତା ପାଇଁ 11, ମୁମ୍ବାଇ ପାଇଁ 419, ନାଗପୁର ପାଇଁ 13, ନ୍ୟୁଦିଲ୍ଲୀ ପାଇଁ 34, ପାଟନା ପାଇଁ 24 ଓ ତିରୁବନନ୍ତପୁରମ୍ ଓ କୋଚି ପାଇଁ 20। ଏମିତି ସର୍ବମୋଟ 926 ସ୍ଥାନ ଖାଲି ଅଛି। ତନ୍ମଧ୍ୟରୁ ଅସଂରକ୍ଷିତ ରହିଛି 473, ହରିଜନମାନଙ୍କ ପାଇଁ 98, ଆଦିବାସୀମାନଙ୍କ ପାଇଁ 80, ଅନ୍ୟ ପଛୁଆ ବର୍ଗମାନଙ୍କ ପାଇଁ 192 ଓ ଅର୍ଥନୈତିକ ପଛୁଆ ବର୍ଗମାନଙ୍କ ପାଇଁ 83 ସ୍ଥାନ ସଂରକ୍ଷିତ ଅଛି। କ'ଣ ହେଉଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଶତକଡ଼ା 50% ମାର୍କ ରଖି ସ୍ନାତକ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୟସୀମା ରହିଛି 20-28 ବର୍ଷ। ଆଦିବାସୀ ହରିଜନମାନଙ୍କ ପାଇଁ 5 ବର୍ଷ, ଓବିସିମାନଙ୍କ ପାଇଁ 3 ବର୍ଷ ଓ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସୀମା କୋହଳ କରାଯାଇଛି। ପରୀକ୍ଷା ଦେୟ ରହିଛି 450 ଟଙ୍କା। ଆଦିବାସୀ, ହରିଜନ, ଭିନ୍ନକ୍ଷମ ଓ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ପରୀକ୍ଷା ଦେୟ ରହିଛି 50 ଟଙ୍କା। ଆବେଦନ ପ୍ରକ୍ରିୟା, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 23 ଡିସେମ୍ବର 2019ରୁ 16 ଜାନୁଆରୀ 2020 ପର୍ଯ୍ୟନ୍ତ ଚାଲୁ ରହିବ। ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।